ରାଜ୍ୟରେ ତଳମୁହା କରୋନା ଗ୍ରାଫ ହ୍ରାସ ପାଉଛି ଦୈନିକ ସଂକ୍ରମଣ ପାଞ୍ଚ ଦିନରେ କ୍ରମାଗତ ଭାବେ ସଂଖ୍ୟା ହ୍ରାସ ଆସନ୍ତା କିଛି ଦିନ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ଗତ ବାର ତାରିଖଠାରୁ ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ କରିଛି ତେବେ ଟେଷ୍ଟିଂ ଏବେ ବି 70,000 ଉପରେ ରହିଛି ତେଣୁ ରାଜ୍ୟରେ ପିକ୍ ଛୁଇଁଛି ନା ନାହିଁ ତାହା ସ୍ପଷ୍ଟ ହେବା ଆଉ 2-4 ଦିନ ଅପେକ୍ଷା କରିବାକୁ ପଡ଼ିବ ତେଣୁ ଆସନ୍ତା କିଛି ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଆମେ ଯଦି ଦେଖିବା ବିଗତ 7-8 ଦିନ 12 ତାରିଖରୁ ଦେଖିବା ଧୀରେ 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 ଆମର କମୁଛି ଯଦିଓ କମିବାଟା ଏତେ ଜୋର ନୁହଁ କିନ୍ତୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ କମୁଛି ସେମିତି ଦେଖିବାକୁ ଗଲେ ଆମର ଟେଷ୍ଟିଂର ମାତ୍ରା କମିନାହିଁ ଆମର 70,000 ଉପରେ ଟେଷ୍ଟିଂ ଚାଲିଛି ସେ ଏକା ଟେଷ୍ଟିଂରେ କମିବାଟା ଗୋଟିଏ ଭଲ ଲକ୍ଷଣ କିନ୍ତୁ ଆଉ ଆମେ ଯେମିତି କହିଥିଲୁ 2 ଦିନ ଆଗରୁ ଆଉ 2-3 ଦିନ ପରେ ଆମେ ଟୋଟାଲ ଟ୍ରେଣ୍ଡଟା ଜାଣିବା ଗୋଟେ 10-15 ଦିନର ଗୋଟେ ଟ୍ରେଣ୍ଡ ଦେଖିଲେ କେତେ କମୁଛି ସେଇ ଅନୁସାରେ ଆମେ କହିପାରିବା ଥରେ ନଜର ପକାଇବା ରାଜ୍ୟର କରୋନା ଗ୍ରାଫ ଉପରେ January 19 ତାରିଖରେ 11,607 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 20 ତାରିଖରେ ଏହି ସଂଖ୍ୟା 10,368 ଥିଲା ସେହିପରି 21 ତାରିଖରେ ଦୈନିକ ସଂକ୍ରମଣ 9,833 ଏବଂ 22 ତାରିଖରେ 8,845 ରହିଥିବା ବେଳେ ଆଜି ଏହି ସଂଖ୍ୟା କମି 8,520 ପହଞ୍ଚିଛି ଓମିକ୍ରନ ଭାଇରସ ରହୁଛି ଏଇଟା ଯଦିଓ କାଲି ଗୋଟେ ନୂଆ ମ୍ୟୁଟେସନ କିମ୍ବା ନୂଆ ଭ୍ୟାରିଏଣ୍ଟ ରୂପ ନିଏ କିନ୍ତୁ ଏତେ ଭୟାବହ ହେବ ନାହିଁ ସାମାନ୍ୟ ଥଣ୍ଡା ଜ୍ୱର ଖାସ ରୋଗ ହୋଇକି ଆମ ସୋସାଇଟିରେ ଆମ କମ୍ୟୁନିଟିରେ ଯେମିତି ଅଲଗା କମନ କୋଲ୍ଡ ଭାଇରସ ଫ୍ଲୁ ଭାଇରସ ଯେମିତି ଅଛନ୍ତି ସେମିତି ହେଇକି ରହିଯିବ କିନ୍ତୁ ଏବେ ଯଦି ସଂକ୍ରମଣ କମିଗଲା ଆମେ ଯଦି ସଂକ୍ରମଣ କମିଗଲା ପରେ ଆମେ ଯଦି ବେଶୀ ବେପରୁଆ ହୋଇଯିବା କିମ୍ବା କୋହଳ ହୋଇଯିବା ସେଇଟା ନିହାତି ଆଗକୁ ଭୟାବହ ହୋଇପାରେ ସଂକ୍ରମଣ କମିବା ସହିତ ବି ଆମକୁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବାକୁ ପଡ଼ିବ କଟକଣା ରହିବାକୁ ପଡ଼ିବ ଭାରତରେ କରୋନା କୋପ ଥମିବାରେ ନା ଧରୁନି ଦ୍ରୁତ ଗତିରେ ମାଡ଼ି ଚାଲିଛି ମହାମାରୀ ବିଶେଷ କରି ଓମିକ୍ରନ ଭାରତରେ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି ତେବେ ଏହା ମଧ୍ୟରେ ରାଜ୍ୟରେ ସଂକ୍ରମଣ ହ୍ରାସ ପାଇବା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍